ଭୁବନେଶ୍ୱର ସ୍ୟାଣ୍ଡି ଟାୟାର ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଜଣେ ଯୁବକଙ୍କୁ କାମ କରାଇଲା ପରେ ଦୌଣି ଟଙ୍କା, ବର୍ଷେ ହେଲା ଦୌଡ଼ି ଦୌଡ଼ି ନିରାଶ ହେଲେ ଯୁବକ। କରୋନା ସମୟରେ ସମସ୍ତେ ଦୟନୀୟ ଅବସ୍ଥାରେ ଥିବାବେଳେ ଜଣେ ଯୁବକଙ୍କୁ ଆଜି ଦେବି କାଲି ଦେବି କହି ବର୍ଷେ ହେଲାଣି, କିନ୍ତୁ 50,000 ଟଙ୍କା ଦେବା ପାଇଁ ଧରଛୁଆଁ ଦେଉନି। ତେବେ ଗରିବ ଅସହାୟ ଲୋକଙ୍କୁ କାମ କରାଇ ଟଙ୍କା ନ ଦେବା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ମୋ ନାଁ ନୀଳମା ଦେବ, ମୁଁ ସେଣ୍ଡି ଟାୱାରରେ କାମ କରିଥିଲି, ଗ୍ଲାସ୍ କ୍ଲିନିଂ କାମ କରିଥିଲି, ଆଉଟସାଇଡ଼ ଗ୍ଲାସ୍ କ୍ଲିନିଂ କାମ କରିଥିଲି। ଆଉ ମୋର ଏବେ 1.5 ବର୍ଷ ହୋଇଗଲାଣି, ସେ ପଇସା ଦେଉନାହାନ୍ତି। 20,000 ସେଥିରୁ ପାଇଥିଲି, ଆଉ 50,000 ବାକି ଅଛି, ତ 1.5 ବର୍ଷ ହୋଇଗଲା ପଇସା ଦେଉନାହାନ୍ତି। ତାଙ୍କୁ ଫୋନ୍ କଲେ ସେ ଆଜି ଆସ କାଲି ଆସ ବୁଝିବା, ସାର୍ ମୁଁ ବୁଝୁଛି, 10-15 ହଜାର ଲେଖେଇ ଦେଇଛି, ଏମିତି କହି କହି ଏବେ 1.5 ବର୍ଷ ହୋଇଗଲା। ମ୍ୟାନେଜର ତ ଏମିତି କହୁଛନ୍ତି, ଆଉ MD ସହିତ ତ ଭେଟ ହେଇନି ଏବେ। ଆଜ୍ଞା, ସେଣ୍ଡି ଟାୱାର, ସେଣ୍ଡି ଟାୱାର, ଆଜ୍ଞା, କେତେ ଟଙ୍କା ଆପଣ ପାଇବେ? 50,000 ହେଇଗଲାଣି। ଯେତେବେଳେ ଗଲା ବର୍ଷ ଲକଡାଉନ୍ ଚାଲିଥିଲା ସେଇ ଟାଇମ୍କୁ ତ ସେ ମନା କରୁଥିଲେ। ଲକଡାଉନ୍ ପରେ ବି ତାଙ୍କୁ କେତେଥର ଫୋନ୍ କରିଛି, କେତେଥର ଅଫିସ୍କୁ ବି ଯାଇଛି, ସେ ଏମିତି ବୁଲାଉଥିଲେ, ନାଇଁ ମୁଁ ଦେଖୁଛି ତୁମ ଫାଇଲ୍ଟା କେଉଁଠି ଅଛି ଦେଖୁଛି, କେତେ ଟଙ୍କା ମୁଁ ବୁଝୁଛି, ସାର୍ଙ୍କୁ ବୁଝୁଛି, ଏମିତି କହି କହି 1.5 ବର୍ଷ ହେଇଗଲାଣି। ଏବେ ବି କଣ୍ଟିନ୍ୟୁ ଫୋନ୍ କଲେଣି, ସେମାନେ ଫୋନ୍ ବି ଉଠାଉନଥିଲେ ମଝିରେ, ଆଉ ଭିତରକୁ ଏବେ ତ ଭିତରକୁ ବି ଛାଡ଼ୁନାହାନ୍ତି, ଅଫିସ୍ ଭିତରକୁ ବି ଛାଡ଼ୁନାହାନ୍ତି। ସେ ଏବେ କହୁଛନ୍ତି ଦେଖିବା, ଏବେ 1 ତାରିଖରେ କହିଥିଲେ, ଆଜି କହିଥିଲେ, ପୁଣି ଆଜି ପୁଣି ବୁଲି ବୁଲି କହିଲେ ନାଇଁ ଏବେ ତ ଆଉ ହେବନି, ଯାଇକି 15-16 ତାରିଖରେ ହେବ। ମୋର ତ ଏବେ ବହୁତ ଅସୁବିଧା ହେଲାଣି, ଏବେ ରୁମ୍ ଭଡ଼ା ବି ମୁଁ ଦେଇପାରୁନି, ଆଉ ସେଇଥିପାଇଁ ମୁଁ ଥାନାକୁ ଯିବାକୁ ଚାହୁଁଥିଲି। ହଁ, ଯଦି ହେବ FIR ଦେବି, ଆଉ କିଛି ଉପାୟ ନାହିଁ। ଲାଷ୍ଟ ଟାଇମ୍ ଏବେ ଆଜି ବୋଧେ କଥା ହେଇଥିଲି, ଆଜି ନା କାଲି କଥା ହେଇଥିଲି, ସେ କହିଲେ ଏବେ ଆଉ ହେବନି, ଆଉ 10-15 ହଜାର ମୁଁ ଲେଖିଦେଲି, ଆଉ ଏବେ ତ ହେଲାନି, ଲକଡାଉନ୍ ଖୋଲିଲାନି, ଆଉ 15-16 ତାରିଖରେ ଯାଇକି ହେବ। କ'ଣ ଲାଗୁଛି ଆପଣଙ୍କୁ ସେ ଆପଣଙ୍କୁ ଦେବାର ଉଦ୍ଦେଶ୍ୟ? ସେଇଟା ତ ମୁଁ କହିପାରିବିନି, ଏବେ ଯଦି ବି ସେ 10-15 ହଜାର 15-16 ତାରିଖକୁ ଦେଇଦିଅନ୍ତି, ତାପରେ ବାକି ଯାହା ରହିଲା 35,000 ରହିଯାଉଛି, ସିଏ ଖେଳିବେ। ଆପଣଙ୍କର ପଇସା ଦେଇନି, ଏମିତି ଅନେକ ଲୋକଙ୍କର ସେଇଟା ମୁଁ କହିପାରିବିନି, ଅଛି ବୋଲି କହୁଥିଲେ ତ, ହେଲେ ବି ମାନେ ମୋର ଏବେ 1.5 ବର୍ଷ ହେଲାଣି, ମୁଁ କେମିତି କ'ଣ ଚଳିବି, ମୋର ବହୁତ ଘରେ ଅସୁବିଧା, ଏବେ ମୁଁ ରୁମ୍ ଭଡ଼ା ସୁଦ୍ଧା ଦେଇପାରୁନି।